ଆମର କାଲି ରାତିରେ ଜଣେ ପଜିଟିଭ୍ ପେସେଣ୍ଟ ଆମେ ଆଇଡେଣ୍ଟିଫାଇ କରିଛୁ ଆଲି ଅଞ୍ଚଳର, ତାଙ୍କୁ ଆମେ ଅଲରେଡ଼ି କୋଭିଡ୍ ହସ୍ପିଟାଲ କଟକ ପଠାଇ ସାରିଛୁ। ତାଙ୍କର ଫ୍ୟାମିଲି ମେମ୍ବରମାନଙ୍କର ବି ସାମ୍ପଲ୍ କଲେକ୍ଟ କରିକି ପଠାଇ ସାରିଛୁ ଟେଷ୍ଟିଂ ପାଇଁ। ସେ ଫ୍ୟାମିଲି ମେମ୍ବର ବର୍ତ୍ତମାନ ହୋମ୍ କ୍ୱାରେଣ୍ଟାଇନ୍ରେ ଅଛନ୍ତି। ତାଙ୍କର ଘର ଆଉ ତାଙ୍କର ଗାଁକୁ ସାନିଟାଇଜେସନ୍ ଅଲରେଡ଼ି ସରିଯାଇଛି ଆଉ ନିୟର ବାଇ ଗାଁର ସାନିଟାଇଜେସନ୍ ବର୍ତ୍ତମାନ ଚାଲିଛି। ସେ ଗାଁକୁ ଅଲରେଡ଼ି ସିଲ୍ କରା ହୋଇଯାଇଛି ଆଉ ସେ ଗାଁର ପେରିଫେରି 3 କିଲୋମିଟର ଭିତରେ ଆହୁରି 11ଟା ଗାଁ ଆସୁଛି, ତାକୁ ବି ଆମେ ବର୍ତ୍ତମାନ ସିଲ୍ କରୁଛୁ। ବର୍ତ୍ତମାନ ସବୁ ଘରର ଯେଉଁ ଏଇ ଜୋନ୍ ଭିତରେ ଆସିବେ ତାଙ୍କର ହାଉସ୍ ଟୁ ହାଉସ୍ ହେଲ୍ଥ ସ୍କ୍ରିନିଂ ଆରମ୍ଭ ହେଉଛି। ସେ ଯେଉଁ ଆମେ ସେ ଗାଁର ତ ସଟ୍ଡାଉନ୍ ଆମେ କରିସାରିଛୁ ଆଉ ସେ ନିୟର ବାଇ ଅଞ୍ଚଳରେ ଯେଉଁ ବି ଗାଁ ଆସୁଛି 11ଟା ତାକୁ ବି ସଟ୍ଡାଉନ୍ କରାହେଉଛି। ଠିକ୍, ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡ଼ି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ବସନ୍ତ ସମସ୍ତଙ୍କର ଓଡ଼ି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ଶେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।